ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଏମିତି କ'ଣ ସବୁ କିଣିବେ ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ଆଉ ଏହି ଜିନିଷ ଗୁଡ଼ିକ ଆପଣ କିଣିକି ଘରକୁ ନେଇକି ଗଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଆପଣଙ୍କର ଉନ୍ନତି ହେବ, ସଦାସର୍ବଦା ଆପଣଙ୍କର ସବୁ କ୍ଷେତ୍ରରେ ଜୟ ହେବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏହି ଅକ୍ଷୟ ତୃତୀୟା ଦିନ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ିକ ଆପଣମାନେ କିଣିକି ଘରକୁ ନେଇକି ଯାଆନ୍ତି, ତାହେଲେ ବିଶ୍ୱାସ କରାଯାଏ କି ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଆଉ ଆପଣଙ୍କ ଘରେ ବାସ ହୁଅନ୍ତି। ତେବେ ଆପଣ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏହି ଅକ୍ଷୟ ତୃତୀୟା ଦିନ, ଏହି ଦିନ ହେଉଛି ଭାରି ଶୁଭ ଦିନ। ଏହି ଦିନ ଆପଣମାନେ ପ୍ରତ୍ୟେକ ଶୁଭ କର୍ମ କରିବେ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଯେଉଁ ସମୟରେ ଆପଣମାନେ ନାନା ପ୍ରକାର ଶୁଭ କର୍ମ କରିପାରିବେ, ଯେମିତିକି ଘର ପ୍ରତିଷ୍ଠା ହେଉ, ଦେବତା ପ୍ରତିଷ୍ଠା ହେଉ, ନୂଆ ଦୋକାନ କରିବା ପାଇଁ ଚାହୁଁଛନ୍ତି, ନୂଆ ଘର କିଣିବା ପାଇଁ ଚାହୁଁଛନ୍ତି, ନୂଆ ଜାଗା କିଣିବା ପାଇଁ ଚାହୁଁଛନ୍ତି, ସବୁକିଛି ପ୍ରତ୍ୟେକ ଶୁଭ କର୍ମ ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ କରିପାରିବେ। ଠିକ୍ ସେହିପରି ଅକ୍ଷୟ ତୃତୀୟା ଦିନ ଯାହା ବି ଆପଣମାନେ ପୁଣ୍ୟ କାମ କରିବେ, ଯେତେ ଦାନ କରିବେ, ଯେତେ ଭଲ କାମ କରିବେ, ଆପଣଙ୍କର ପୁଣ୍ୟ ହେବ। ତେବେ ଯେତେ ପୁଣ୍ୟ କାମ କରିଥିବେ, ଯେତେ ପୁଣ୍ୟ ଅର୍ଜନ କରିବେ, ତାହା ଆପଣଙ୍କର ଅକ୍ଷୟ ହୋଇକି ରହିବ, କେବେ ବି ନଷ୍ଟ ହେବନି। ଅକ୍ଷୟ ତୃତୀୟା, ତେଣୁ ଏହି ଦିନ ଯେତେ ପୁଣ୍ୟ ଅର୍ଜନ କରିବେ ଆପଣଙ୍କର ସେତେ ମଙ୍ଗଳ ହେବ। ତେଣୁ ନିହାତି ଭାବରେ ଏହି ଦିନ କିଛି ନା କିଛି ପୁଣ୍ୟ କର୍ମ କରନ୍ତୁ, ଭଲ କର୍ମ କରନ୍ତୁ। କ'ଣ ଭଲ କର୍ମ କରିବେ ନା ଗରିବମାନଙ୍କୁ ଯଥାଶକ୍ତି ଦାନ କରନ୍ତୁ, ବ୍ରାହ୍ମଣମାନଙ୍କୁ ଯଥାଶକ୍ତି ଦାନ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିଛି ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହିଁ ମଙ୍ଗଳ ହେବ। ତେଣୁ ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ କ'ଣ କିଣିବେ ଦେଖନ୍ତୁ। ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଶୁଭ, ରୂପା କିଣିଲେ ଶୁଭ ହେବ। ଘର ପାଇଁ ଯଦି ବାସନ କୁସନ କିଣିବେ ଶୁଭ ହେବ। ନୂଆ ଗାଡ଼ି କିଣିବେ ଶୁଭ ହେବ। ନୂଆ ଘର କିଣିବେ ଶୁଭ ହେବ। ଘର କରିବା ପାଇଁ ଜାଗା କିଣିଛନ୍ତି ଶୁଭ ହେବ। ଧରାଯାଉ ଏହି ଦିନ ଝାଡ଼ୁ କିଣିକି ଘରକୁ ନିଅନ୍ତି, ମାତା ଲକ୍ଷ୍ମୀ ଭାରି ଖୁସି ହୁଅନ୍ତି। ତେଣୁ ଏହି ଦିନ ଝାଡ଼ୁଟିଏ ନିହାତି ଭାବରେ କିଣିକି ଘରକୁ ନିଅନ୍ତୁ। ତା ସହିତ ମାଟିର ଯେତେ ସବୁ ବାସନ କୁସନ ଅଛି ତାକୁ ମଧ୍ୟ ଆପଣମାନେ କିଣିଲେ ଆପଣଙ୍କର ଶୁଭ ହେବ, ମଙ୍ଗଳ ହେବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯଦି ଆପଣମାନେ କିଣନ୍ତି ତାହେଲେ ବି ଆପଣଙ୍କର ଶୁଭ ହେବ। ଶ୍ରୀଯନ୍ତ୍ର ଯଦି କିଣନ୍ତି ତାହେଲେ ବି ଶୁଭ ହେବ। ସେହିପରି ଯଅ ଆଉ ହଳଦିଆ ସୋରିଷ ଆପଣମାନେ ଯଦି କିଣିବେ ତାହେଲେ ମଧ୍ୟ ଶୁଭ ହେବ ଓ ମଙ୍ଗଳ ହେବ। ତେବେ ଅକ୍ଷୟ ତୃତୀୟା ଦିନ ଆପଣମାନେ କିଛି ନା କିଛି ଦାନ କରନ୍ତୁ। ଦାନ କଲେ ନିହାତି ଭାବରେ ଆପଣଙ୍କର ପୁଣ୍ୟ ହେବ, ମଙ୍ଗଳ ହେବ। ଯଥାଶକ୍ତି ଦାନ କରନ୍ତୁ, ଯେତିକି ପାରିବେ କିନ୍ତୁ କିଛି ଦାନ କରନ୍ତୁ ପାଇଁ ଚେଷ୍ଟା କରନ୍ତୁ। ତେବେ କ'ଣ ଦାନ କରିବେ? ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନ ଦାନ। ଚାଉଳ ଲୋକଙ୍କୁ ଦିଅନ୍ତୁ, ନହେଲେ ରାନ୍ଧିକି ଖାଦ୍ୟ ଦିଅନ୍ତୁ, ନହେଲେ କିଛି କପଡ଼ା ଦାନ କରନ୍ତୁ। ଗରିବ ଲୋକମାନଙ୍କୁ ବସ୍ତ୍ର ଦାନ କରନ୍ତୁ। କୌଣସି ମନ୍ଦିରରେ ଘିଅ ଦାନ କରନ୍ତୁ। ବ୍ରାହ୍ମଣମାନଙ୍କୁ କିମ୍ବା କୌଣସି ମନ୍ଦିରରେ ଘିଅ ଦାନ କରନ୍ତୁ। କରିପାରିବେ ଗରିବମାନଙ୍କୁ ମଧ୍ୟ ଘିଅ ଦାନ କରିପାରିବେ। ଏହି ଦିନ ଆପଣମାନେ ଛତା, ଜୋତା ଏହିସବୁ ଜିନିଷ ଯଦି ଦାନ କରନ୍ତି ତାହେଲେ ମଧ୍ୟ ଆପଣଙ୍କର ମଙ୍ଗଳ ହେବ। ନିହାତି ଭାବରେ ଯଥାଶକ୍ତି ଏହିସବୁ ଜିନିଷ ଦାନ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଆପଣମାନେ କେଉଁ ସବୁ ଜିନିଷ କିଣିବେନି, କେଉଁ ଜିନିଷ ଗୁଡ଼ିକ କିଣିଲେ ଆପଣଙ୍କର ଅମଙ୍ଗଳ ହେବ। ତେବେ ପ୍ଲାଷ୍ଟିକରେ ଯେତେ ସବୁ ଜିନିଷ ରହିଲା ଏହି ଦିନ ଜମା ବି କିଣନ୍ତୁ ନାହିଁ। ଯଦି କିଣିବାର ଅଛି ଅକ୍ଷୟ ତୃତୀୟା ଦିନ କିଣନ୍ତୁ ନାହିଁ, ଅକ୍ଷୟ ତୃତୀୟା ପରଦିନ କିଣନ୍ତୁ।
ଘର ପାଇଁ ଯଦି ବାସନକୁସନ କିଣୁଛନ୍ତି ସେ ସମୟରେ ଷ୍ଟିଲ୍ କିମ୍ବା ଆଲୁମିନିୟମର ଯାହା ବି ସବୁ ବାସନକୁସନ ରହିଲା ସେ ସବୁ କିଣନ୍ତୁ ନାହିଁ। ଏହି ଦିନ ଆପଣମାନେ କପଡ଼ା କିଣିପାରିବେ କିନ୍ତୁ କଳା ରଙ୍ଗର ପୋଷାକ କିଣନ୍ତୁ ନାହିଁ। ସେହିପରି କଣ୍ଟା ଜାତୀୟ ସବୁ ଜିନିଷ ରହିଲା ସେ ସବୁ କିଣିବେ ନାହିଁ। ଯେମିତିକି ଛୁରୀ, ଚାମଚ, ଏହି ପ୍ରକାର ଯେତେ ସବୁ ଧାରୁଆ ଯନ୍ତ୍ର ଏହି ସବୁ ଜିନିଷ ଜମା ବି କିଣନ୍ତୁ ନାହିଁ। ସେହିପରି ଏହି ଦିନ କଳା ରଙ୍ଗର ଯେଉଁ ସବୁ ଜିନିଷ ରହିଲା ପାନିଆଠୁ ଆରମ୍ଭ କରି ଆପଣଙ୍କର ଜୋତା ପର୍ଯ୍ୟନ୍ତ ଏହି ସବୁ ଜିନିଷ କିଣନ୍ତୁ ନାହିଁ। ତେବେ ଅକ୍ଷୟ ତୃତୀୟା ଦିନ ନିହାତି ଭାବରେ ଏହିସବୁ କଥା ମାନିକି ଚଳନ୍ତୁ। ନିହାତି ଆପଣଙ୍କ ପାଇଁ ଭଲ ହେବ, ନିହାତି ମଙ୍ଗଳ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।